ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ଆମେ ବାହାରିଥିଲୁ ବୁଲିବା ପାଇଁ। ଆମେ ବାହାରିଛୁ ଏବେ ବାହାରକୁ ବୁଲିବା ପାଇଁ। ବାହାରକୁ ଦେଖାଯାଉ ଆମ ଚିକଲପଦର ଛକରେ କ'ଣ କ'ଣ ଅଛି, କ'ଣ ନାହିଁ, ତ ବୁଲିବା। ତ ଚାଲନ୍ତୁ ଯିବା। ଆମର କଦଳୀବାଲା ଆମର ବଡ଼ ବାପା ଲାଗିବ। ହଁ, ଟିକେ ବୁଲିବାର ଅଛି ନା, ଦେଖିବାର ଅଛି। ଆଉ କହିବେ କ'ଣ, କେମିତି କ'ଣ ବେପାର ଫେପାର ଚାଲିଛି? ବେପାର ଭଲ ଚାଲିଛି ତ? ହଁ। ଆଉ ଦିନକୁ କେମିତି କ'ଣ, କେତେ କ'ଣ ହେଇଯାଉଛି? ଏବେ ଦିନକେ ଆଜି ହେଲା ନାହିଁ। ଆଜି ହେଲା ନାହିଁ? ଆଜି ଟିକେ 700-800 ହବ। ହଁ, ହେଲେ ତ ହେଲା ଆଉ ଦିନ ଖର୍ଚ୍ଚ ତ ବାହାରି ପଡ଼ିଲା। ହଁ, ବାହାରବ। ନ ବାହାରିଲେ ପଳବ। ଆଜି ଟିକେ ବୁଲି ଯିବା ତ ଆମର। ତ ଏଇଟା ରହିଲା ରାୟଗଡ଼ ଉମରକୋଟ ରୋଡ଼। ଆଉ ଏଇଟା ସାଇଡ଼ରେ ଅଛି, ଏଇଟା ଲିଙ୍କ ରୋଡ଼ଟା ଆମର ତୁମର ମୁର୍ତୁମା, ସକିଗା, ଲାଷ୍ଟ କପେନା ଯିବା ରୋଡ଼ଟା ଏଇଟା। ତ ଏଠୁ ଏପଟେ ଏପଟେ ରହିଲା ବିଭିନ୍ନ ସପ୍ ଗୁଡ଼ା ରହିଲା। ମୋ ସପ୍ ଅଛି, ଆର ପଟେ ୱେଲ୍ଡିଂ ସପ୍ଟା ଅଛି। ଏପଟେ ଅଛି ତୁମର କୋଟକା ପୁଡ଼ିଆ ଫୁଡ଼ିଆ ମିଳିବା ସପ୍ଟା। ଆହୁରି ଯିବା ଆମେ, ରାୟଗଡ଼ ରୋଡ଼ଟା ଯିବା, ରାୟଗଡ଼ ରୋଡ଼ ଆଡ଼େ ଯିବା, ଦେଖିବା କ'ଣ କ'ଣ ସେଠି ଦେଖିବାକୁ ମିଳୁଛି। ତ ସେଇଠୁ ଆମେ ବାହାରିଲୁ ରାୟଗଡ଼ ରୋଡ଼ ଆଡ଼େ ଗଲାବେଳେ ମୋ ଆଖି ଗୋଟେ ଯୋଉଟାକି ନିହାତି ଦେଖେଇବା ଜରୁରୀ। ଦେଖନ୍ତୁ, ଲକ୍ଷ୍ମୀ ବସ୍ର ଷ୍ଟପେଜ ମିଳିଲା। ଲକ୍ଷ୍ମୀ ବସ୍ର ଯେଉଁମାନେ ଯାତ୍ରୀମାନେ ଆସିବେ, ଏଠି ରହିବେ, ଗାଡ଼ି ଘୋଡ଼ା ମାନେ ରହିବେ, ଷ୍ଟପେଜଟା ଦେଖନ୍ତୁ। ବୁର୍ଜା ଚିକଲପଦର ଛକ ଏଇଟା ରହିଲା ଆମର ରାୟଗଡ଼ ରୋଡ଼ ପାଖରେ ଚିକଲପଦର ଛକରେ, ଯୋଉଟାକି ଯାତ୍ରୀମାନେ ଆସିକି ଏଠି ରହିବାକୁ ୱେଟ୍ କରିବେ ଯିବା ପାଇଁ। ତ ଏଠି ଦେଖନ୍ତୁ କ'ଣ ବୁଲୁଛି ସେଠି। କୁକୁଡ଼ା ଛୁଆ, ଏଠି ଗାମୁଛା, ଏଠି ଶାଢ଼ୀ, ଏଠି ସାୟା, ଇଆଡ଼େ ରହିଲା ଆମର ଅଖା ଗୁଡାକ। ହଁ, ମୁର୍ଗୀ ଛୁଆର ସବୁ ସରଞ୍ଜାମ ସେପଟରେ ଅଛି। ମାନେ ଏଇଟା କ'ଣ, କୋଉ ପରିମାଣ ଭ୍ରଷ୍ଟାଚାର ହଉଛି ଦେଖନ୍ତୁ। ତ ମୁଁ କାହାର ଏଗନେଷ୍ଟ ତ କହିବାକୁ ଚାହୁଁନି, ବଟ୍ ଦେଖନ୍ତୁ ଯୋଉ ପ୍ରକାର ହେଇଛି। ଆଗରେ ଅଛି ତିନି ଚାରିଟା ଗଛ। ଲୋକେ ଜାଣିବେ କେମିତି? ଇଭେନ୍ କି ମୁଁ ବି ଜାଣିନଥିଲି। ଏବେ ଆମେ ବୁଲୁ ବୁଲୁ ଗଲା ବେଳକୁ ଆମ ଆଖିରେ ପଡିଲା। ଦେଖନ୍ତୁ କ'ଣ ଅବସ୍ଥା ହେଇଛି। କିନ୍ତୁ ଆପଣ ଖର୍ଚ୍ଚ ଦେଖନ୍ତୁ ବାବା, ଖର୍ଚ୍ଚ ଏତେ ଟଙ୍କା କରୁଛନ୍ତି, 5 ଲକ୍ଷ ଟଙ୍କା। କାରଣ ଆପଣ କୁହନ୍ତୁ ଯେ ଏଇଟା 5 ଲକ୍ଷ ଟଙ୍କା ଜିନିଷ ହେଇଛି? ଯଦି ଆପଣ 5 ଲକ୍ଷ ଟଙ୍କା ଖର୍ଚ୍ଚ କରି ଖର୍ଚ୍ଚ କଲେ, ଠିକ ଅଛି, ମାନୁଛି, କିନ୍ତୁ କାହା ପାଇଁ କରୁଛନ୍ତି? ପବ୍ଲିକ ପାଇଁ କରୁଛନ୍ତି ନା? ତ 5 ଲକ୍ଷ ଟଙ୍କାର କାହିଁ ସେ ଘର? ଦେଖନ୍ତୁ, ଏଠି ଗୋଟେ ଜିନିଷଟା କରୁଛି 5 ଲକ୍ଷ ବୋଲି ସେମାନେ ମେନସନ କରିଛନ୍ତି। ଏଠି କାହିଁ ମତେ ଲାଗୁନି 5 ଲକ୍ଷ ଟଙ୍କାର ସାମାନ ୟୁଜ୍ ହେଇଛି ବୋଲି। ତ ସେଇଟା ପୁଣି ଦେଖନ୍ତୁ ଏମାନଙ୍କର କେମିତି ମାନେ ଅକଲ। ଦେଖନ୍ତୁ ଏମାନେ କେମିତି କୋଉ ଜାଗାରେ ଗୋଟେ କରୁଛନ୍ତି ଯୋଉଟା କି ଲୋକ ଜାଣି ବି ପାରିବେ ନାହିଁ। ଆପଣଙ୍କ ତ ଯାତ୍ରୀ ବସ୍ ଷ୍ଟପେଜ ତ ରହିବା ଦୂର କଥା, ଲୋକ ଜାଣି ବି ପାରିବେନି ଏଠି ବସ୍ ଷ୍ଟପେଜ ଅଛି ବୋଲି। କେତେ ସୁନ୍ଦର, ବାহ! ତ ମୁଁ କାହାକୁ ପଏଣ୍ଟ ଆଉଟ୍ କରିବିନି, ବାକି କରିବା ଲୋକକୁ ସେମାନେ ଟିକେ ବୁଝିବା ଦରକାର ଯେ ଏଇଟା ପବ୍ଲିକ ପାଇଁ କରାହଉଛି। ଯାହା ହେଲେ ବି ପବ୍ଲିକ ସହାୟତା ପାଆନ୍ତୁ। କିନ୍ତୁ ଏମିତି ଭ୍ରଷ୍ଟାଚାର କଲେ ଜମା ଠିକ ନୁହଁ। ଦେଖନ୍ତୁ କୋଉ ପ୍ରକାର ହେଇଛି। ଏଇଟା ହଉଛି ଚିକଲପଦର ବୁର୍ଜା ଛକ। ଦି ପଟର ମଝି ଛକଟା ଅଛି ଚିକଲପଦର। ଦେଖନ୍ତୁ, ଆଗରେ ଗଛ ଗୁଡ଼ା ଅଛି ନା, ବସ୍ ରଖିବା ଜାଗା ଅଛି ନା, କୌଣସି ପ୍ରକାର ସୁବିଧା ନାହିଁ, କିନ୍ତୁ ପଇସା ଯାହା ହେଲେ ବି କାମଟା ଠିକ୍ ବିଲକୁଲ କୌଣସି ଭଲ କାମ ହେଲା ନାହିଁ, ଏମିତି କହିବା ଠିକ୍ ନୁହଁ। ସରକାରକୁ ବି ଏହା ପ୍ରତି ଧ୍ୟାନ ଦେବା ଦରକାର ଥିଲା। ତ ଆମେ ଆଉ କ'ଣ କରିପାରିବା? ଛାଡ଼ନ୍ତୁ, ଯାହା ହେଉଛି। ଆମେ ଯିବା, ବୁଲିବା ପାଇଁ ଯିବା। ଯିବା ଟିକେ ରାୟଗଡ଼ ଆଡ଼େ ବୁଲିକି ଯିବା। ରାୟଗଡ଼ ରୋଡ଼ ଆଡ଼େ କ'ଣ କ'ଣ ସବୁ ଗୁଡ଼ାକ ଅଛି। ତ ଏଇଟା ଦେଖିଲା ପରେ ମୋତେ ଆଉ କିଛି ମନ ହେଲାନି ଯେ ଆମକୁ କେଉଁଠି ବୁଲିବାକୁ ଯିବି ବୋଲିକିନା। ସେ ଛାଡ଼ନ୍ତୁ, ସେ ତାର ଥାଉ, କ'ଣ ହେଲା। ଆମେ ଯିବା ବାଟକୁ।